ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆସିଛି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ। କାକରା ପିଠା କରିବା ଆମେ। ମୋ ହାତରେ ତାଳ ଦେଖି ଆପଣ ବୁଝିପାରୁଥିବେ, ଆମେ ଆଜି ଏ ତାଳରେ ହିଁ କାକରା ପିଠା ବନେଇବା। କେମିତି ବନେଇବା, ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ତାଳଟିକୁ ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ଦେଖନ୍ତୁ, ଏବେ ଯେଉଁ ତାଳର ଉପର ଚୋପାଟା, ଆମେ ଏବେ ଧୀରେ ଧୀରେ କରି ଆଗେ ଚୋପାଟାକୁ ଛଡ଼େଇବା। ଭଲ ଭାବରେ ଆପଣ ଏ ଚୋପା ଛଡ଼େଇ ନେବେ। ଦେଖନ୍ତୁ, ମୁଁ ଟିକେ ଛଡ଼ଉଛି, ହାତ ବହୁତ ଖସେ, ତେଣୁ ଦେଖିକି ଛଡ଼େଇବେ ଆପଣ। ଦେଖନ୍ତୁ, ମୁଁ ଭଲ ଭାବରେ ଚୋପାଟିକି ଛଡ଼େଇ ନେଇଛି। ଏବେ ତାକୁ ଆମେ ଫାଳ କରିବା। ଏମିତି ତାଳ ଟିକେ ଫାଳ କରିନେବେ। ତାପରେ ମୁଁ ଗୋଟେ କଂସାରେ ତାକୁ ନେଇ, ଗୋଟିଏ ଫାଳ ନେଇକି ତା ଦେହରେ କିଛି ପାଣି ଦେଇକି ତାକୁ ଭଲ ଭାବରେ ହାତରେ ଚକଟି ନେଉଛି। ଚକଡ଼ିବେ। ଆପଣ ଚାହିଁବେ ଯଦି, ଆପଣଙ୍କ ପାଖରେ ଯଦି ଛଣା ଫଣା କିଛି ଥିବ, ସେ ଛଣାରେ ଆପଣ ଏମିତି ଘଷି ଘଷି ବି ନେଇପାରିବେ, ଗ୍ରେଟର୍ ସାହାଯ୍ୟରେ ବି ନେଇପାରିବେ, କିନ୍ତୁ ହାତରେ ଛଡ଼େଇଲେ ଆପଣଙ୍କୁ ଟିକେ ବେଶୀ ଇଜି ଲାଗିବ। ଦେଖନ୍ତୁ, ମୁଁ ଏଇଭଳିଆ ଚକଡ଼ି ସବୁ ରସ ବାହାର କରିନେଇଛି ତାଳରୁ। ମୁଁ ଏବେ ସବୁ ତାଳ ଚକଡ଼ିକି ତା ରସ ସବୁ ବାହାର କରିନେଲି। ଗୋଟେ କଂସା ରଖିଛି, ତା ଉପରେ ଗୋଟେ ଛଣା ନେଇକି ଆମେ ତାକୁ ଛାଣି ନେବା। ଯେଉଁ ରସ ରଖିଥିବେ ତାଳର, ତାକୁ ଛାଣି ନେବା। ତା ଦେହରେ ଯାହା ସବୁ ଥିବ ସବୁ ବାହାରିଯିବ। ତାର ଯେଉଁ ରହିଥାଏ ତାଳର ଯେଉଁ ଚୁଟିଟା ଥିବ କି କିଛି ମୁଣ୍ଡା ହେଇକି ଥିବ କି ଚୋପା ରହିଯାଇଥିବ, ସେସବୁ ବାହାରିଯିବ। ତାକୁ ଭଲସେ ହାତ ସାହାଯ୍ୟରେ ମୁଁ ଗୋଳେଇ ଗୋଳେଇ ତାକୁ ସବୁ ବାହାର କରୁଛି। ଦେଖନ୍ତୁ, ଏମିତି ହାତ ସାହାଯ୍ୟରେ ମୁଁ ସବୁ କିଛି ଛାଣି ନେଇଛି। ଛାଣି ସାରିଲା ପରେ ଦେଖନ୍ତୁ, ଏତିକି ସାରା ଚୋପା ବାହାରିଲା, ତାକୁ ବାହାର କରିନେବେ। ତାପରେ ମୁଁ ଗୋଟେ ପ୍ୟାନ୍ରେ କିଛି ଗୁଡ଼ ନେଇଯାଇଛି। ଗୁଡ଼ଟିକୁ ଭଲ ଭାବରେ ଗୋଳେଇବେ। ଗୁଡ଼ରେ କିଛି ମୁଣ୍ଡ ରଖିବେନି, ତାକୁ ଭଲ ଭାବରେ ପ୍ଲେନ୍ କରି ଗୋଳେଇ ନେବେ। ଦେଖନ୍ତୁ, ଗୁଡ଼ରେ ସବୁ କିଛି ଏମିତି ପ୍ଲେନ୍ ଭାବେ ହେଇଯିବ। ଭଲସେ ଚକଟ ଚକଟ ଗୋଳେଇ ନେବେ। ଦେଖନ୍ତୁ, ଗୁଡ଼ଟି ଆମର ରାନ୍ଧି ହେଇଗଲାଣି। ଏବେ ଆମେ ରଖିଥିବା ତାଳ ରସକୁ ଧରି ମିଶାଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଭଲସେ ଗୋଳେଇବା ଏମିତି। ତାଳଟି ଫୁଟି ଫୁଟି ତାର ଅଧା ହେଇଗଲାଣି। ଏବେ ଆମେ ଏଥିରେ ପାନ ମଧୁରୀ ପକାଇବା ଆଉ କିଛି ଗୋଲମରିଚ ଆଉ 2ଟା ଅଳେଇଚ ନେଇଛି। ଏଇଥିରେ ଆମେ ଚାଉଳ ଗୁଣ୍ଡ ଅବିକା ମିଶାଇକି ତାକୁ ଏବେ ଜନ୍ତିବା। ଧୀରେ ଧୀରେ ପକାଇବେ ଚାଉଳ ଗୁଣ୍ଡଟି। ଏକାଥରେ ପକାଇଲେ ଆପଣ ଜାଣିପାରିବେନି। ଧୀରେ ଧୀରେ ପକାଇକି ଗୋଳେଇଲେ ତାର ଗଣ୍ଠି ବି ହେବନି, ଭଲସେ ଜନ୍ତି ହେଇଯିବ। ଚାଉଳଟା ଆମର ଭଲ ଭାବରେ ଜନ୍ତି ହେଇଗଲାଣି। ଦେଖନ୍ତୁ, ଏହିପରି ହେଇଗଲେ, ପାଣି ସବୁ ଚୋକ୍ କରିଗଲା, ଆପଣ ଜାଣିବେ କି ଜନ୍ତି ହେଇଗଲାଣି। ଏବେ ଆମେ ଭଲସେ ଆକୁ ଥଣ୍ଡା ହେବା ପାଇଁ 10ରୁ 15 ମିନିଟ୍ ଘୋଡ଼େଇକି ଟିକେ ଛାଡ଼ି ନେବା। 10-15 ମିନିଟ୍ ପରେ ତାକୁ ଆମେ ବାହାର କରିକି ହାଲକା ତେଲ କିମ୍ବା ଘିଅ ହାତ ହେଇକି ତାକୁ ଭଲ ଭାବରେ ଟିକେ ଚକଟି ନେବା। ଯେମିତି ଆମେ ଅଟା ଗୁନ୍ଥୁଛନ୍ତି, ସେମିତି ଗୁନ୍ଥିବା। ତାକୁ ବେଶୀ ନରମ କରିବେନି କି ବେଶୀ ଟାଇଟ୍ କରିବେନି। ଦେଖନ୍ତୁ, ଏଇପରିକି ସଫ୍ଟ ହେବା ଦରକାର। ଏମିତି ତା ଦେହରେ ଆମେ ଛୋଟ ଛୋଟ ଗୋଳା ବାହାର କରି ନେଇକି ତାକୁ ଆମେ କାକରା ସେପ୍ ଦେଇଦେବା। ଆପଣ ଚାହିଁଲେ ଆପଣଙ୍କ ହିସାବରେ ବଡ଼ ଛୋଟ କରିପାରିବେ, ସେଇଟା ପୁରା ଆପଣଙ୍କ ଉପରେ। ଏମିତି କରିନେବା। ଦେଖନ୍ତୁ, ଏହିପରି ଭାବେ ମୁଁ ନେଇଛି। ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ରେ କିଛି ତେଲ ନେଇଯିବା। ତାପରେ ମୁଁ ସବୁଯାକ ଏଠି ଗଢ଼ିକି ରଖିଦେଇଛି କାକରା ପିଠାକୁ। ତାପରେ ତେଲ ଗରମ ହେଇଗଲାଣି। ଏବେ ଆମେ କାକରା ସବୁ ଛାଣିବା ପାଇଁ ପକାଇବା। କଦଳୀ ପତ୍ରରେ ଆକ୍ଚୁଆଲି ପିଠା ଗୁଡ଼ା ତିଆରି କଲେ ବହୁତ ସୁନ୍ଦର ବି ଦେଖାଯାଏ ଆଉ ଭଲ ବହୁତ ଜଲ୍ଦି ବି ହେଇଯାଏ। ଦେଖନ୍ତୁ, ଏମିତି ଧୀରେ ଧୀରେ କରି ମୁଁ ସବୁ ପକାଇ ନେଇଛି। ଏମିତି ଏପଟ ସେପଟ କରି ଆମେ ଭଲ ଭାବରେ କାକରାଟିକୁ ଛାଣି ନେବା। ମିଡ଼ିୟମ୍ ଆଞ୍ଚରେ କାକରାଟିକୁ ଛାଣିବେ, ଅଧିକ ଆଞ୍ଚ ଦେଲେ ଜଳିଯିବ। ଏବେ ଦେଖନ୍ତୁ, କାକରାଟି ଆମର ରେଡ଼ି ହେଇଗଲାଣି। ଏବେ ଆମେ ଭଲସେ ଏମିତି ଚାପି ଚାପି କାକରାଟିକୁ ଭଲ ଭାବରେ ଛାଣି ନେବା। ତେଲ ସବୁ ବାହାର କରିନେବେ ଏମିତି। ଏହିପରି ଭାବେ ମୁଁ ସବୁଯାକ କାକରା ଛାଣି ନେଇଛି। ଏବେ ପ୍ରସ୍ତୁତ ହେଇଗଲା ଆମର ତାଳ କାକରା। ଆପଣ ବି ଏମିତି ଘରେ କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଆଉ ଆପଣଙ୍କ ଭଲ ପାଇବା ଏମିତି ହିଁ ଦେଇ ଚାଲିଥାନ୍ତୁ। ଆମେ ନୂଆ ନୂଆ ରେସିପି ଆପଣଙ୍କ ପାଇଁ ଆଣି ଚାଲିଥାଉ। ଧନ୍ୟବାଦ।